नमस्कार प्रिस्क्रिप्शन रो आउ एक अध्याय को आपण समस्तंकु स्वागत करूची मु निवेदिता। दर्शक बंधु जेकोणसी रोग अछि माने तार प्रतिकार अछि, किंतु सठिक समय रे रोग विषय रे जाने बुझि सचेतन हेबा मध्य जरूरी। तेणु आपणकु जेकोणसी रोग सम्बन्धरे सचेतन कराइबा पई आमर ई स्वास्थ्य भित्तिक कार्यक्रम प्रिस्क्रिप्शन। दर्शक बंधु डायबिटिस बा मधुमेह घरे घरे कुणिया एथिपाई जे आपणकर कौनसी बंधु बांधव हुवंतु किंबा आपणकर कौनसी घर लोक हुवंतु एमिति को घर नाही जहाँ घरे डायबिटिस नाही। जदि देखा जाए वर्तमान प्रत्येक घरे घरे डायबिटिस, किंतु आम भितर एमिति अनेक लोक अछंती जो माने डायबिटिस को प्रॉपर टाइम रे डायग्नोसिस करि पारंतिनी, मेडिसिन खांतिनी एवं अनेक अवहेला मध्य करंती। तबे आज आम आलोचना करबा डायबिटिस को नहीं, विशेष करी आज जो टॉपिक अछि लाइफस्टाइल और डायबिटिस, एतपे आम टॉपिक रखि जे लाइफस्टाइल एकदम चेंज हो गला नी और लाइफस्टाइल चेंज को मध्य कोटे बड़ इंपैक्ट पड़ोची। आम आज प्रिस्क्रिप्शन ने आलोचना करबा लाइफस्टाइल और डायबिटिस। तबे सबुदिन भले आज आम सहित जने अभिज्ञ डाक्टर अछंती, आम सहित अछंती एंडोक्राइनोलॉजिस्ट जे तथा डायबिटोलॉजिस्ट विशिष्ट मधुमेह रोग विशेषज्ञ डॉक्टर रितेश अग्रवाल सर। सर नमस्कार। नमस्कार सर, केमिति अछंती? बढ़िया। ओके सर, मुझे जमी कहती डायबिटिस तो आगु टे भय लगुला कमन हो गला आम ये जो प्रति घरे घरे डायबिटिस। सर फास्ट क्वेश्चन रहा आपण को डायबिटिस मधुमेह कह कौन बुझे? नर्माली या आम विभिन्न वार्ड में कही था, जमी डायबिटिस मधुमेह बहुत लोग या सुगर रोग यह आम नॉर्मली ब्लड सुगर लेवल को देखिक जाणी था। जदि आम खाली पेटर ब्लड सुगर 126 रु बेसी किंबा खाइबापर 200 रु बेसी किंबा आम गोटे एच बी A1C बोली टेस्ट हुए, बहुत लोग जानी थे जोटा कि 3 मास गोटे एवरेज ब्लड सुगर लेवल दिए से 6.5 रु बेसी हेले आम से पेसेंट को डायबिटिस किंबा मधुमेह रोग से आक्रांत बोली कही था। सर डायबिटिस बा सुगर आम जमी नॉर्मली कहते जे हे सुगर हो जाए से सुगर बढ़ीगला सुगर कमीगला सर तो या पचरक मुख्य कारण केवल सुगर ना नहीं अन्य कौन से कारण रही ना? सुगर कमीगला एटा मोस्टली जो पेसेंट मैंने डायबिटिस रो मेडिसिन ने उठांती किंबा इंसुलिन रे थांती से मान को बेसी टिके भय थाए सुगर लो हेबारो। जो मैंने डायबिटिस नहांती आ सुगर लो होउजी से मान को किछटा ट्यूमर जनित कंडीशन थाए, बट से बहुत रेयर। आम डे टू डे दैनंदिन जीवन रे आम से नॉन डायबिटिक पेसेंट कर सुगर लो हेबार कम देखी था। किंतु आपण माने देखिबे जो डायबिटिस पेसेंट अछंती जदि से माने आमर रिचुअल रे बहुत लोक उपास रे रुहंती, जेमती मुस्लिम माने हेले रमजान हेला किंबा आम इठी बहुत फेस्टिवल अछि जो थिरे आम उपास रे रहू किंबा कोठी एक्सरसाइज किछि दिन बढ़ी जाए किंबा चालीबा बढ़ी जाए सेही क्षेत्र रे सुगर लो हि जिवार संभावना थाए। तो जो पेसेंट माने मेडिसिन किंबा इंसुलिन नौचंती से मानको मो परामर्श देबी जेकोणसी दैनंदिन शैली रे जदि तांकर दैनंदिन शैलीटा चेंज होउची आपण डॉक्टर को परामर्श नै आपणकर मेडिसिन किंबा इंसुलिन डोजटा को एडजस्ट करे नियंतु। ओके निश्चित भाव रे। तो सर आ गोटे कथा जे जेमती डायबिटिस कथा आम कथा होती आम देखी जो डायबिटिस सर हेले अनेक लोक झड़ी जाती। सो सर जड़े साधारण लोकटे केमती जानव जो मोर डायबिटिस बाहर बिना परीक्षा रे सिम्पटम सर कौन आर सब? नॉर्मली आम आग काल कहला बहुत भोक लगवा बहुत शोष होगा बहुत परिश्रा होगा एगुड़ाक बहुत कमन सिम्पटम्स डायबिटिस रो। किंतु आजिकाली दैनंदिन जीवन आ स्ट्रेसफुल लाइफ रे आमे भोक शोष आ परिश्रा को एते गुरुत्व देई न थाउ। तो मु आजिकाली मो डे टू डे प्रैक्टिस रे देखुची बहुत लोक नॉर्मली वेट लॉस किंबा परिश्रा इन्फेक्शन नहीं कि आम पाक आसी थांती आउ आमे सुगर चेक कलाठू से मानन को सुगर बहुत हाई होता है। आपण कहिले जेमती वेट लॉस काहीकि हेइथाय तो जो मानकर सुगर हाई थाए यूरिन रे सुगर जिबा फल रे यूरिन रे ही से फैट प्रोटीन आउ अलगा जिनस देहरु टाणी नै कि परिश्रा रे बाहरी जाइथाय जोटा कि आमे गोटे कैटाबोलिक स्टेट कहू। एनाबोलिक स्टेट माने तयारी हेबा, कैटाबोलिक स्टेट माने भांगीबा। तो यूरिन रे सुगर जिबा द्वारा देहरे गोटे कैटाबोलिक स्टेट तयारी हुए जहाँ फल कि आमर फैट प्रोटीन कार्बोहाइड्रेट सब यूरिन रे पळे जाय जहाँ फल कि वेट लॉस हेइथाय। अच्छा सर, जो डायबिटीज रोगी नॉर्मली वेट केते रहबा कथा? नॉर्मली जदि गोटे एमिती आमे प्लान आउट करिबा जदि हाइट इन सेंटीमीटर नेबा आमे मन करंतु गोटे 5 फुट रो
पुओ किंबा झियो पिला अछंती तांकर हाइट आमे सेंटीमीटर हिसाब नेले 150 सेंटीमीटर हबो तो माइनस 100 तो 50 केजी तो रफली हाइट इन सेंटीमीटर माइनस 100 जेति के आसीबो सेटा उठे टेंटेटिव बॉडी वेट गोटे लोकर हेबा कथा। ओके अच्छा सर आमे भी देखि छंती जे गर्भवती महिला विशेष करी कोंती जे जे गर्भावस्था रे सुगर बाहरिबा स्वाभाविक जे तो आयरन बटिका बो टैबलेट्स वगैरह खांती से माने तो सर जदि से समय रे मेडिसिन खाउ नउ छंती बा इंसुलिन नउ छंती आफ्टर डिलीवरी सर मेडिसिन कंटिन्यू करबा को पडिबो ना नै ऑटोमेटिक से बैलेंसिंग को गर्भावस्था रो डायबिटीज आमे याकु दी प्रकार रे कथा हि परिबा गोटे हला जो मानन को डायबिटीज आगरु थिबो आ प्रेगनेंसी हेबे आ सेकंड हला जो मानन को फर्स्ट टाइम प्रेगनेंसी टाइम रे डायबिटीज बाहरिबो प्रेगनेंसी रे आमे बहुत मेडिसिन देई पारुनु पेशेंट मानन को जो माने आगरु डायबिटीज हे कि टेबलेट खाउतबे से मानन को भी इंसुलिन दिया हेबो जो मानकर प्रेगनेंसी रे डायबिटीज बाहरिबो से माने भी इंसुलिन नेबे। नॉर्मली प्रेगनेंसी रे हार्मोनल चेंजेस देह रे बहुत हुए जेमति के गर्भावस्था रे छुआ को मेंटेन करबा पई गर्भावस्था को मेंटेन करबा पई देह रे बहुत हार्मोन गुडा को बढी जाईता जहा फल रे कि से डायबिटीज हुए तमे जदि स्टार्ट हिची ताकु जेस्टेशनल डायबिटीज बोली कहि थाउ। जो पेशेंट मानकर डायबिटीज गर्भावस्था रे स्टार्ट हिची 50% केस रे डेलीवरी परे से डायबिटीज आउ रही न थाए सेति पई आमे ताकु जेस्टेशनल डायबिटीज बोली को बट 50% केस रे से डायबिटीज ता कंटिन्यू हुए। अच्छा आउ जो मानन को हुए नी से माने भी फ्यूचर पई हाई रिस्क रे पळे आसंती जे डायबिटीज हेबो बोली। अच्छा तो पोस्ट डेलीवरी एटलीस्ट जो मानन को शुगर कंट्रोल हि जाई छी से माने एवरी 6 मंथली शुगर चेक करबा कथा निश्चित भाब रे बहुत गुरुत्वपूर्ण कथा जे अनेक माने खामखेली भाबे नियंती जे कंट्रोल हे गला बोली। सर हम से जे फास्ट कॉलर जोडी छंती सरत बाबू मुंबई रो हम से जोडी छंती सरत बाबू स्वागत करू छी आपन को प्रिस्क्रिप्शन को कोन प्रश्न रहै छी। हेलो आई गेस सुनि पछो नि हां सुनि पछ ओके कोन प्रश्न रहै छै कोन मोर क्वेश्चन हला जे मोर एज हला 65 प्लस मोर वेट हला 100 केजी आ ओबेसिटी वेरी मच। अच्छा मोर टाइप 2 डायबिटीज आई एम टेकिंग प्रायो 1 टैबलेट 2 टाइम्स डेली। ओके मोर फास्टिंग सुगर 148 रहूछि राइट आफ्टर टेकिंग मेडिसिन आउ पोस्ट मेनियन रहूछि 200 भीतर। अच्छा आई एम फीलिंग वेरी फैटी। ओके सर अपन को निर्दिष्ट प्रश्न कोन माने कोन जानिबा को चाहू छथि मु जानिबा को चाहू छी जे मोर मेडिकेशन ठीक अछि कि नाही किबा हम से आउ कोन करियत पड़िवो आउ ट्रीटमेंट के से आगे पड़िवो एंडोक्राइनोलॉजिस्ट को परामर्श नियंतु आजिकल बहुत एंटी डायबिटिक मेडिकेशन आसला जोटा कि आमको वेट लॉस रे भी हेल्प करे तो आप जो जो मेडिकेशन दिन को दीटा खाऊ फास्टिंग 140 खाइबा परे 200 भितर रहूची HbA1c जदि बिलो 7 रहूची सेटा गोटे हिसाब रे कंट्रोल डायबिटीज बोली आमे कहि परिबा बट आपन को जदि बहुत फैटिग लागूची तो हुए तो को टाइम ऑफ द डे रे शुगर टा टिके लो हेबार चांस होउतबो किंबा आमे अलगा कारण गुडा को खोजिबा जेमते कि आपनकर कार्डियोवास्कुलर इवैल्यूएशन हार्ट जनित किछि असुविधा अछि कि कोलेस्ट्रॉल विटामिन डी विटामिन B12 एगुडा को भी गोटे डायबिटीज पेशेंट रो निहाते थायराइड प्रॉब्लम हैला या सांगरे जदि किछि थिबो ताहले सेइटा भी गोटे आपनकर फेटिगनेस रो कारण हेई पारे बट ओबेसिटी डायबिटीज फर्स्ट एंड ट्रीटमेंट होउची आमे केमिति उपाय रे तार वेट लॉस करिबा डेफिनेटली आजिर टॉपिक हला लाइफस्टाइल तो आमे डाइट एंड एक्सरसाइज को गुरुत्व देबा ता सहित तो बहुत एंटी डायबिटिक मेडिसिन आजिकालि अवेलेबल जोंटा कि सेफ एवं वेट लॉस रे सहाय्य करे तो मु आपनको परामर्श देबी सर आपनको कंसल्टेंट जी आपन जहां सहित कंसल्ट करूछंती तांको सहित वेटलेस मैनेजमेंट भी प्लान करंतु एवं डायबिटीज कंट्रोल पई भी प्लान करंतु। निश्चित भाव रे जो कथा डॉक्टर अग्रवाल कहते आप मानतु तेज सर चेकअप बहुत जरूरी आम देखी चाहते बहुत लोग जो डायबिटीजा कंट्रोल को आसीजे से खामखेली भाव नि चेकअप करते सर कते दिन व्यवधान में नियमित चेकअप करवा उचित आमे नॉर्मली गोटे जो मानकर ब्लड सुगर लेवल कंट्रोल रे अच्छी 3 मास रु 4 मास रे आमे फॉलोअप पई डाकी थाउ बट इनिशियल डेज रे जो मानकर आइदर मेडिसिन स्टार्ट होता है
और हाई सुगर थाए जो थे कि डोज एडजस्टमेंट ही थाए एव्री मंथली फॉर थ्री मंथ्स मु नॉर्मली प्रिफर करे मो पेशेंट मान को आसीबा पाई थरे सुगर कंट्रोल हेला परे किंबा पेशेंट कॉन्शियस एवं तांको मेडिसिन विषय रे सब जानिला परे नॉर्मली तीन मास रे चार मास रे थरे मु तांको फॉलो अप रे डाकी थाए आ सब पेशेंट एटलीस्ट वर्ष को थरे तांकर आखी हार्ट किडनी आ नर्व वर्ष को थरे थरे या निहाती चेक करबा कथा कहीं ना गोटे डायबिटिक पेसेंट कंपेयर टू गोटे नॉन डायबिटिक पेसेंट यही चारिटा ऑर्गन आखि हार्ट किडनी नर्व टिके जल्दी खराब होबार संभावना थाए कंपेयर टू ए नॉर्मल पॉपुलेशन तो वर्ष को थरे सुगर सहित ए चारिटा जिनस भी चेक करबा निहाती दरकार निश्चित भाव चेक करने नि दरकार जो कथा डॉक्टर अग्रवाल कहते डॉक्टर अग्रवाल आउ जो कलर अच्छा सचिदानंद बाबू आम सहित जोड़े आज्ञा कौट कहते प्रश्न रही नमस्कार नमस्कार मोर आसला 257 257 मेडिसिन फिजिशियन कहते ଖାଇଲା ବେଳେ ମୋର ନର୍ଭ ସେଗୁଡାକ ସବୁ ଟାଣି ହେଇଯାଉଛି ସମ୍ପୂର୍ଣ୍ଣ ରୂପେ ଖାଇବାର କିଛି ସମୟ ପରେ ଆଉ ଟାଣି ହେଇଯାଉଛି ଦେହଟା ଛୁଟି ମାଇଲା ଭଳିଆ ପୁରା ଏଣ୍ଟାୟାର ବଡି ଛୁଟି ମାଇଲା ଭଳିଆ ମୁଁ ଲାଗୁଛି ତା ସାଥିରେ ମୁଁ କାର୍ଡିଓଲୋଜିର ଟ୍ୟାବଲେଟ୍ ଖାଉଛି ଆମର ଏକଦମ ଖାଇ ପିଇ ଖାଉଛି ଏଇଟା ମୁଁ ଦୁଇ ବର୍
ଯେହେତୁ ଆପଣଙ୍କର ମେଡିସିନ୍ ଖାଇଲା ପରେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ହେଉଛି, ହୁଏତ ଏଇଟା ମେଡିସିନ୍ର ସାଇଡ୍ ଇଫେକ୍ଟ ହେଇଥାଇପାରେ, କିମ୍ବା ଆମର ଡାଇବେଟିସ୍ ଜନିତ ନ୍ୟୁରୋପାଥି ହେଇଥାଇପାରେ। ବଟ୍ ଡାଇବେଟିସ୍ ନ୍ୟୁରୋପାଥି ନର୍ମାଲି ରାତି ଟାଇମ୍ରେ ବେଶୀ ହୁଏ, ଦିନ ଟାଇମ୍ରେ ଏତେ ଜଣାପଡ଼େନି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ସାର୍, ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରି ଏଇ ସ୍ପେସିଫିକ୍ ସିମ୍ପଟମ୍ସଟାକୁ ଏକ୍ସପ୍ଲେନ୍ କରନ୍ତୁ। ଦୁଇଟା କାରଣ ହେଇଥିବ, ଯଦି ଏଇ ପ୍ରୋବ୍ଲେମ୍ଟା ଆପଣ କିଛି ଖାଇବା ପରେ କି କିଛି ପିଇବା ପରେ କି କୌଣସି ବି ଜିନିଷ ଗୋଟେ ପାଟିରେ ପକାଇଲା ପରେ ଯଦି କମିଯାଉଛି, ତାହେଲେ ଏଇଟା ମେଡିସିନ୍ର ସାଇଡ୍ ଇଫେକ୍ଟ ହେବାର ସମ୍ଭାବନା ଅଛି। ଯଦି ଏମିତି କିଛି ରିଲେସନ୍ ନାହିଁ, ଖାଲି ଛୁଞ୍ଚି ମାଇଲା ଭଳିଆ ହେଉଛି ଆଉ ଦିନସାରା ସେଇଟା ପରସିଷ୍ଟ କରୁଛି, ତାହେଲେ ଡାଇବେଟିକ୍ ନ୍ୟୁରୋପାଥି, ଯେମିତିକି ମୁଁ କହୁଥିଲି ଆଖି, ହାର୍ଟ, ନର୍ଭ, କିଡ଼ନି, ଏଇଟା ନର୍ଭ ଜନିତ ପ୍ରୋବ୍ଲେମ୍ ଡାଇବେଟିସ୍ ପାଇଁ ହେଇଥାଇପାରେ। ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇକି ଏହାର ଇଭାଲୁଏସନ୍ କରିବା ଦରକାର। ନିଶ୍ଚିତ ଭାବେ ଧନ୍ୟବାଦ ସଚ୍ଚିଦାନନ୍ଦ ବାବୁ କଲ୍ କରିଥିବାରୁ। ଡକ୍ଟର ଅଗ୍ରୱାଲ ଯେଉଁ କଥା କହୁଥିଲେ ଯେ ଡାକ୍ତରଙ୍କ ପରାମର୍ଶରେ ହିଁ ମେଡିସିନ୍ ଖାଆନ୍ତୁ, ଏବଂ ଇଏ ଅନ୍ୟ ଏକ କାରଣ ମଧ୍ୟ ହୋଇପାରେ। ତେବେ ସାର୍, ଆମେ ଆଗକୁ ମଧ୍ୟ କଥା ହେବା, ଯେଉଁ କଲର୍ମାନେ ଆମକୁ କଲ୍ କରୁଛନ୍ତି ଆହୁରି ମଧ୍ୟ ଆମେ ଆଗକୁ କଥା ହେବା, ଏବଂ ବିଶେଷ କରି ଯଦି ଆପଣଙ୍କ ମନରେ ବି କିଛି ପ୍ରଶ୍ନ ରହିଛି ଡାଇବେଟିସ୍କୁ ନେଇ, ତେବେ ଆପଣ ଆମକୁ ସଦାସଙ୍କ କଲ୍ କରିପାରିବେ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ରେ ଆମକୁ ସଦାସଙ୍କ ଯୋଗାଯୋଗ କରନ୍ତୁ, ଡାକ୍ତରଙ୍କ ସହିତ କଥା ହୁଅନ୍ତୁ। ସାର୍, ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ସ୍ୱାଗତ ଦର୍ଶକ ବନ୍ଧୁ। ଡାଇବେଟିସ୍କୁ ନେଇ ଆମେ ଆଲୋଚନା କରୁଛନ୍ତି, ଲାଇଫଷ୍ଟାଇଲ୍ ଓ ଡାଇବେଟିସ୍, ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆମ ସହ ଡକ୍ଟର ଅଗ୍ରୱାଲ ଅଛନ୍ତି। ଡକ୍ଟର ଅଗ୍ରୱାଲ ସ୍ୱାଗତ କରୁଛି ପୁନଃଥରେ। ତ ଜଣେ କଲର୍ ଆମକୁ ଦୀର୍ଘ ସମୟ ଧରି ୱେଟ୍ କରିଛନ୍ତି, ସୁଶିଲା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନ୍କୁ। ମ୍ୟାଡ଼ାମ୍ କ'ଣ ପ୍ରଶ୍ନ ରହିଛି? ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ମ୍ୟାଡ଼ାମ୍ କୁହନ୍ତୁ କ'ଣ ପ୍ରଶ୍ନ ରହିଛି। ସାର୍ ନମସ୍କାର। ହଁ ସାର୍, ସାର୍ ମୁଁ ପ୍ରଶ୍ନ, ମାନେ ମୋତେ ମୋର ମାନେ ବୟସ ହେଲାଣି 50 ବର୍ଷ, ମାନେ ମୁଁ ଡାଇବେଟିସ୍ରେ ମାନେ 15-16 ବର୍ଷ ହେଲାଣି ମାନେ ଚେକଅପ୍ରେ ଅଛି, ମାନେ ମୁଁ ଟିକେ ସବୁବେଳେ ଦେହ ହାତ ଝିମଝିମ ହେଉଛି ସାର୍। ଆଚ୍ଛା, ତ ମ୍ୟାଡ଼ାମ୍ କ'ଣ ଜାଣିବାକୁ ଚାହୁଁଛନ୍ତି? ମାନେ ମୋର ପ୍ରଥମ ଜାଣିବାର ଅଛି ଯେ ମାନେ ଜଣେ ଡାଇବେଟିସ୍ ଯଦି ଇଏ ହେଲା, ମାନେ ଦିନରେ 24 ଘଣ୍ଟା ଭିତରେ କେତେ ପାଣି ପିଇବା ଦରକାର? ଓକେ, ହଁ, ପାଣି ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା ମ୍ୟାମ୍, ଯଦି ଆମର କିଡ଼ନୀଟା ଠିକ୍ ଅଛି, ତାହେଲେ ଆପଣ ଯେତିକି ବି ପାଣି ପିଇଲେ ସେଇଟା ଆମର ବେଶୀ କିଛି ଅସୁବିଧା କରେନି। କିଡ଼ନୀ ଫଙ୍କସନ୍ ଯଦି ନର୍ମାଲ୍ ଅଛି, ସେ ଆମର ପରିସ୍ରା ବାଟରେ ଅତ୍ୟଧିକ ପାଣିକୁ ବାହାର କରିଦେଇଥାଏ। ଅନ୍ୟ ଉପାୟ ବି ଦେହରେ ଅଛି, ସ୍ୱେଟିଂ ହେବା, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ସେଇଥିରେ ବି ଆମର ପାଣିଟା ଦେହରୁ ବାହାରିଥାଏ। ପାଣି ପିଇବାର ରେଷ୍ଟ୍ରିକ୍ସନ୍ କେଉଁ ଜାଗାରେ ଥାଏ? ଯଦି ଆମର ଡାଇବେଟିସ୍ ଯୋଗୁଁ କିଡ଼ନୀରେ କିଛି ଅସୁବିଧା ଅଛି କିମ୍ବା ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି,
ତାହେଲେ ଡକ୍ଟର ଆପଣଙ୍କୁ ପାଣିର ରେଷ୍ଟ୍ରିକ୍ସନଟା କହିଥାନ୍ତି ଏବଂ ଲୋକଙ୍କର ଆକ୍ଟିଭିଟି ଦେଖି ଏବଂ ତାଙ୍କର କିଡ଼ନୀ ଏବଂ ହାର୍ଟ ଷ୍ଟାଟସ୍ ଦେଖି ଆମେ ପାଣି ଆମାଉଣ୍ଟଟା କାଲକୁଲେଟ୍ କରିଥାଉ। ଯଦି କିଛି ଅସୁବିଧା ନାହିଁ, ଆପଣଙ୍କର ଆମାଉଣ୍ଟ ଅଫ୍ ପାଣି ପିଇବାରେ ବେଶୀ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଯଦି କିଡ଼ନୀ ହାର୍ଟ ପ୍ରୋବ୍ଲେମ୍ ଅଛି, ନର୍ମାଲି ଆମେ ଗୋଟେରୁ ଦୁଇ ଲିଟର ପାଇଁ କହିଥାଉ। ଯଦି କିଛି ପରିସ୍ରା ହେଉଥାଏ, ଯଦି ବିଲକୁଲ ପରିସ୍ରା ହେଉନି, ଆମେ ପରିସ୍ରାର ଆମାଉଣ୍ଟ ଦେଖିକି ସେମାନଙ୍କର ପାଣି କେତେ ପିଇବା ଦରକାର କାଲକୁଲେଟ୍ କରିଥାଉ। ନିଶ୍ଚିତ ଭାବରେ ପାଣି କଥା ମାନେ ତାଙ୍କ ମନରେ ପ୍ରଶ୍ନ ଥିଲା। ମ୍ୟାଡ଼ାମ ଧନ୍ୟବାଦ କଲ୍ କରିଥିବାରୁ, ସୁଶିଲା ମ୍ୟାଡ଼ାମ ଯୋଡ଼େଇଥିଲେ। ତ ଡକ୍ଟର ଅଗ୍ରୱାଲ, ଆଉ ଗୋଟେ କଥା ମୁଁ ଯେମିତି କହୁଥିଲି, ତ ଡାଇବେଟିସ୍ରେ ଆମେ ଏମିତି ବି ଦେଖିଛନ୍ତି ଯେ ଯେଉଁ ଝଡ଼ିବା କଥା ଆପଣ କହୁଥିଲେ, ବହୁତ ଫ୍ୟାଟ୍ ଲୋକ ବି ଥାଆନ୍ତି ଯେଉଁମାନଙ୍କ ଡାଇବେଟିସ୍ ଥାଇକି ବି ସେମାନେ ଝଡ଼ନ୍ତିନି। ଆଜ୍ଞା, ତ ନର୍ମାଲି ମୁଁ ଯେମିତି କହିଲି ଯେଉଁ କାଟାବୋଲିକ୍ ଷ୍ଟେଟ୍ଟା ହୁଏ, ୟୁରିନ୍ରେ ସୁଗର ଗଲେ ସେଇଟା ହୋଇଥାଏ। ତ ଯଦି ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରୁଛେ, ଟ୍ରିଟମେଣ୍ଟ କଲାପରେ ସେ କାଟାବୋଲିକ୍ ଷ୍ଟେଟ୍ଟା ଆଉ ରୁହେନି, ଯେଉଁଥିଫଳରେ କି ଲୋକମାନେ ଆଇଦର ଯେଉଁମାନେ ଇନିସିଆଲି ୱେଟ୍ ଲସ୍ ବି କରିଥାନ୍ତି ବିକଜ୍ ଅଫ୍ ହାଇ ସୁଗର, ଥରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା ପରେ ଏବଂ ସୁଗର କଣ୍ଟ୍ରୋଲ ହେଲା ପରେ ସେମାନଙ୍କର ୱେଟ୍ ଗେନ୍ ହୋଇଥାଏ। ତ ମୁଁ ସେଇ କ୍ଷେତ୍ରରେ ଆଡ଼ଭାଇସ୍ କରିବି ଯେଉଁମାନଙ୍କର ନିହାତି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା, ଏବଂ ଡାଏଟ୍ କଣ୍ଟ୍ରୋଲ ଆଣ୍ଡ ଏକ୍ସରସାଇଜ୍ କରିକି ହିଁ ଆମେ ୱେଟ୍ଟାକୁ ମେଣ୍ଟେନ୍ କରିବା ଅର୍ ୱେଟ୍ ଲସ୍ କରିବା। ଯେଉଁମାନେ ଓବିଜ୍ ଥାଆନ୍ତି, ଯେମିତି ଜଣେ 115-120 କେଜି ଅଛି, ଡାଇବେଟିସ୍ ଜାଣିଲା ବେଳେ ତାଙ୍କର 5-7 କେଜି ଓଜନ କମିଯାଇଥାଏ, କିନ୍ତୁ ସେମାନେ ଏମିତି ନୁହଁ ଯେ ଆସିକି ସେମାନେ 40 କେଜି କି 50 କେଜି ହୋଇଯିବେ। ତ ଓବେସିଟିରେ ହିଁ ସେମାନଙ୍କର 4-5 କେଜି କମିଥାଏ, ବଟ୍ ୱିଥ୍ ଟ୍ରିଟମେଣ୍ଟ ସେମାନେ ପୁଣି ୱେଟ୍ ଗେନ୍ କରିଯାଇଥାନ୍ତି। ତ ମେଜର ହେଲା ଡାଏଟ୍ କଣ୍ଟ୍ରୋଲ, ନର୍ମାଲି 1200-1500 କ୍ୟାଲୋରି ଡାଏଟ୍ ଯେଉଁମାନେ ଓବିଜ୍ ଅଛନ୍ତି, ଏବଂ ଆଟ୍ଲିଷ୍ଟ 1 ଆୱାର୍ ଏକ୍ସରସାଇଜ୍ ସପ୍ତାହକୁ 5 ଦିନ କରିବା କଥା, ଯାହାଫଳରେ କି ଦେହ ସୁସ୍ଥ ରହିବ ଏବଂ ଗ୍ରାଜୁଆଲି ୱେଟ୍ ଲସ୍ ହେବ। ମୁଁ ଯେମିତି ମୋର ପ୍ରିଭିୟସ୍ କଲର୍କୁ ବି କହୁଥିଲି, ଆଜିକାଲି ବହୁତ ଆଣ୍ଟି ଡାଇବେଟିସ୍ ମେଡ଼ିସିନ୍ ଆସିଲାଣି ଯେଉଁଟାକି ୱେଟ୍ ଲସ୍ କରିବାରେ ସାହାଯ୍ୟ ବି କରେ। ତ ଡାଏଟ୍, ଏକ୍ସରସାଇଜ୍ ଆଣ୍ଡ ପ୍ରପର୍ ମେଡ଼ିସିନ୍ ଆପଣଙ୍କ ଡକ୍ଟରଙ୍କ ପରାମର୍ଶରୁ ଯଦି ଆପଣ ଖାଇବେ, ଆମେ ନିହାତି କିଛିଟା ମାତ୍ରାରେ ୱେଟ୍ ଲସ୍ କରିକି ଆମେ ସୁସ୍ଥ ରହିପାରିବା। ଓକେ, ନିଶ୍ଚିତ ଭାବରେ ଡକ୍ଟର ଅଗ୍ରୱାଲ, ଆମେ ଆଗକୁ ମଧ୍ୟ କଥା ହେବା ଯେ ମାନେ କେଉଁ କେଉଁ ଖାଦ୍ୟକୁ ବିଶେଷ କରି ଆଭଏଡ଼ କରିବା ଉଚିତ ଡାଇବେଟିସ୍ ରୋଗୀ। ତ ତା ପୂର୍ବରୁ ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟେ ନେଇଯିବା। ଆମ ସହିତ ରବି ବାବୁ ଯୋଡ଼ି ହେଇଛନ୍ତି, ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନ୍କୁ, କ'ଣ ପ୍ରଶ୍ନ ରହିଛି? ରବି ବାବୁ, ଆପଣ ଶୁଣିପାରୁଛନ୍ତି? କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ମୋର ଡାଇବେଟିସ୍ ଅଛି, ଖାଇଲା ସେମିତି ଗୋଡ଼ଟା କାଟୁଛି, ଗରମ ଖାଲି ଖାଲି ଗୋଡ଼ଟା ପଡ଼ୁଛି, ଟିକେ ମୁଣ୍ଡ ବଥା ହେଉଛି, ଟିକେ ଗୋଡ଼ ବଥା ହେଉଛି। ହଁ, ମୁଣ୍ଡ ହେଉଛି ଆଉ ଖାଲି ଖାଲି ଗୋଡ଼ଟା ପଡ଼ୁଛି। ହଁ, ତ ମୁଁ ଯେମିତି ଆଗରୁ କଥା ହେଉଥିଲି ଆଉ ଗୋଟେ କଲର୍ଙ୍କ ସହିତ, ଦେହ ହାତ ଛୁଞ୍ଚି ମାରିବା, ଆଣ୍ଠୁ ତଳକୁ ଗୋଡ଼ ବଥା ହେବା, କାଲୁଆ ଲାଗିବା, କିମ୍ବା ଆପଣଙ୍କର ଯଦି ପିନ୍ ଫୋଡ଼ିଲା ଭଳିଆ ଲାଗିବା, ଏସବୁ ଡାଇବେଟିସ୍ ନ୍ୟୁରୋପାଥିର ଲକ୍ଷଣ। ଏଇଟା ନର୍ମାଲି ରାତି ଟାଇମ୍ରେ ଆମକୁ ବେଶୀ ଜଣାପଡ଼େ, ଦିନ ବେଳେ ହୁଏ କିନ୍ତୁ କମ୍ ହୁଏ, ବଟ୍ ରାତି ଟାଇମ୍ରେ ବେଶୀ ଜଣାପଡ଼େ। ମୋଷ୍ଟଲି ଡାଇବେଟିସ୍ 5 ବର୍ଷରୁ 8 ବର୍ଷ ପରେ ଏଇଟା ଟିକେ ବେଶୀ ମାତ୍ରାରେ ଜଣାପଡ଼ିଥାଏ। ତ ସେଇଥିପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣଙ୍କର ନର୍ଭ କଣ୍ଡକ୍ସନ୍ ଷ୍ଟଡି କିମ୍ବା ନର୍ଭର ଷ୍ଟାଟସ୍ କେମିତି ଅଛି ଜାଣିପାରିବେ, ଏବଂ ଗୋଟେ ଭିଟାମିନ୍ B12ର ଟେଷ୍ଟ ଗୋଟେ ନିହାତି କରିବା ଦରକାର, ଯିଏକି ନର୍ଭର ଗ୍ରୋଥ୍ ପାଇଁ ନର୍ମାଲି ରେସ୍ପନ୍ସିବୁଲ୍ ଥାଏ। ତ ଡାଇବେଟିସ୍ ନ୍ୟୁରୋପାଥି ଏବଂ ଭିଟାମିନ୍ B12 ଡେଫିସିଏନ୍ସି, ଯେଉଁଟାକି ସବୁଠୁ କମନ୍ କାରଣ ଏଇ ଡାଇବେଟିକ୍ ନ୍ୟୁରୋପାଥିର, ଆପଣଙ୍କ ଡକ୍ଟରଙ୍କ ପରାମର୍ଶରେ ୟାକୁ ଚେକ୍ କରି ୟାର ଉପକାର ପାଇପାରିବା। ନିଶ୍ଚିତ ଭାବରେ। ତ ସାର୍, ଆଉ ଗୋଟେ କଥା ଯେ ବହୁତ ଲୋକ ଓରିଡ୍ ହେଇଯାଉଛନ୍ତି, ଆମେ ଦେଖୁଛୁ, ଜଣେ ଆମକୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ଜଣେ ଟେକ୍ସଟ କରିଛନ୍ତି, ପ୍ରଣବ ଲେଙ୍କା, ପ୍ଲିଜ୍ ସାର୍ ପ୍ରେସ୍କ୍ରାଇବ୍ ଫର୍ ବେଟର୍ ଅର୍ଗାନିକ୍ ପ୍ରୋଟିନ୍। ସାର୍, ସେମିତି କିଛି ଅଛି ପ୍ରୋଟିନ୍? ନର୍ମାଲି ଅର୍ଗାନିକ୍ ପ୍ରୋଟିନ୍ ସେମିତି କିଛି ନାହିଁ, ବଟ୍ ଆମ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରୋଟିନ୍ ଡାଏଟ୍ ଗୁଡ଼ାକ ଆଜିକାଲି ଆଭେଲେବୁଲ୍ ଅଛି, ଯେଉଁଟାକି ନର୍ମାଲି ଆମେ ଯଦି ୟୁଜ୍ କରିବା ତ ସିଏ ଆମକୁ ସେଟାଇଟି ଦେବ। ସେଟାଇଟି ଦେବ ମାନେ ଆମେ ଗୋଟେ କ୍ୟାଲୋରି ଆମାଉଣ୍ଟଟେ ପାଇବା ଏବଂ ଆମକୁ ବହୁତ ସମୟ ଧରି ଭୋକ ହେବନି। ତ ଗୋଟେ ନର୍ମାଲ ସୁଗର ଲେଭେଲ, ଯେଉଁଟାକି ଆମେ ବାରମ୍ବାର ଖାଇବା ଦ୍ୱାରା, ନର୍ମାଲ ଫୁଡ୍ କିମ୍ବା ଇଏ ଦ୍ୱାରା ଆମର ବହୁତ ଗ୍ଲୁକୋଜ୍ ଭେରିଏସନ୍ ହୋଇଥାଏ, ଗୋଟେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରୋଟିନ୍ ଫୁଡ୍ ଖାଇବା ଦ୍ୱାରା ଆମକୁ ଗୋଟେ ପେଟ ଫୁଲ୍ କିମ୍ବା ଭୋକ ବହୁତ ହୁଏନି, ଲମ୍ବା ସମୟ ପାଇଁ ଆମର ଗୋଟେ ସୁଗର କଣ୍ଟ୍ରୋଲ ହୋଇଥାଏ। ତ ନର୍ମାଲି ଅର୍ଗାନିକ୍ ପ୍ରୋଟିନ୍ ହଉ କି ଯେଉଁ ବି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ପ୍ରୋଟିନ୍ ପାଉଡର୍, ଆମେ କିଛିଟା କ୍ଷେତ୍ରରେ ଯେଉଁମାନଙ୍କର ସୁଗର ବହୁତ ଭେରିଏବୁଲ୍ ହେଉଥାଏ ଅର୍ ବ୍ରିଟିଲ୍ ଡାଇବେଟିସ୍ ଥାଏ, ଆମେ ନର୍ମାଲି ପ୍ରେସ୍କ୍ରାଇବ୍ କରିଥାଉ ସେମାନଙ୍କୁ। ଓକେ ସାର୍। ସାର୍, ଆଉ ଜଣେ କଲର୍ ଅଛନ୍ତି, ଜୟନ୍ତ ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି, ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନ୍କୁ, କ'ଣ ପ୍ରଶ୍ନ ରହିଛି?
ନମସ୍କାର ସାର୍, ବି ଆପଣଙ୍କୁ ନମସ୍କାର। ସାର୍ ମୋର ଜାଣିବାର ଥିଲା, ମୋର କ୍ରୋନିକ ପାନକ୍ରିଆଟାଇଟିସ 2014 ରେ ଅପରେସନ ହେଇଥିଲି ହାଇଦ୍ରାବାଦ ଏସ୍ଏମ୍ ଇନଷ୍ଟିଚ୍ୟୁଟ ଅଫ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ, ଷ୍ଟୋନ୍ ବି ରିମୁଭ୍ କରାହେଇଛି। ତ 3 ମାସ ତଳେ ମୁଁ ଏଚ୍ବିଏମ୍ସି ଟେଷ୍ଟ କରିଥିଲି ଡକ୍ଟର ମୋହନ ଡାଇବେଟିସ ସେଣ୍ଟର ଭୁବନେଶ୍ୱରରେ। ତ ମୋର ଥିଲା 5.8 ଆଉ ଫାଷ୍ଟିଂ ଥିଲା 123। ତ ମୁଁ ମିଷ୍ଟାର୍ଡ ଇନ୍ସୁଲିନ 30/70 ନେଉଛି ସକାଳେ ଆଉ ସନ୍ଧ୍ୟାବେଳେ 6 ୟୁନିଟ୍ ନେଉଛି। ତ ମୋର ଖାଇବା ପିଇବା ଦେନ ମୁଁ ବହୁତ କିଛି କଣ୍ଟ୍ରୋଲ କରେ, କିନ୍ତୁ ମୋର ପ୍ରୋବ୍ଲେମ୍ ହେଉଛି ମୋର ଏଜ୍ 32 ହେଲାଣି, ୱେଟ୍ ଗେନ୍ ମୋର 48 ଅଧିକା ହେଉନାହିଁ। ତ ତା ପାଇଁ କ'ଣ କରିବି, ଆଉ ମୁଁ ସବୁବେଳେ ନର୍ମାଲ ଖାଇବା ଯେମିତି ବାଜରା ମାଣ୍ଡିଆ ଆଉ ଭାତ ବହୁତ କମ୍ ଖାଏ ସପ୍ତାହ ଭିତରେ, ଆଉ ଆମର ମେନ୍ ହେଉଛି ଆମର ସ୍କିପ୍ ଡ୍ୟୁଟି ସକାଳେ ରାତିରେ ଦ୍ୱିପହରେ। ତ ଏଇ ଅସୁବିଧା ହେଉଛି, ଆଉ କ'ଣ ଓଜନଟା କେମିତି କ'ଣ ଗେନ୍ ହେବ ସେଇଟା ଟିକେ ଜାଣିବାକୁ ଚାହୁଁଛି। ନା, ନର୍ମାଲି ଆପଣଙ୍କର ହେଉଛି FCPD ଫାଇବ୍ରୋକାଲ୍ସିଫିକ୍ ପାନକ୍ରିଆଟିକ୍ ଡାଇବେଟିସ୍, ଆଉ ଯେଉଁ ଷ୍ଟୋନ୍ ଥିଲା ସେଥିପାଇଁ ଆପଣଙ୍କର କ୍ରୋନିକ୍ ପାନକ୍ରିଆଟାଇଟିସ୍ ହେଇଥିଲା, ଯେଉଁଥିଫଳରେ କି ଆପଣ ଅପରେସନ୍ କରାଇଥିଲେ। ତ ପାନକ୍ରିଆଟିସ୍ରୁ ଆମର ନର୍ମାଲି 3 ହରମୋନ୍ କ୍ଷରିତ ହେଇଥାଏ, ଗୋଟେ ହେଲା ଇନ୍ସୁଲିନ୍, ଯେଉଁଟା ଆପଣଙ୍କର ଯେହେତୁ ବାହାରୁନି ଆମେ ଇନ୍ସୁଲିନ୍ ନେଉଛେ, ତା ସହିତ ଆମର ଖାଦ୍ୟକୁ ହଜମ କରିବା ପାଇଁ ବହୁତ ଗୁଡ଼ାଏ ହରମୋନ୍ ପାନକ୍ରିଆଜ୍ରୁ ବାହାରିଥାଏ। ତ ମୁଁ ବୋଧେ ଭାବୁଛି ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଆପଣଙ୍କୁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଗୁଡ଼ାକ ରିପ୍ଲେସମେଣ୍ଟ କରିବାକୁ ରହିବ, ଯିଏକି ଆପଣ ଯାହା ଖାଉଛନ୍ତି ତାକୁ ହଜମ କରିବାରେ ସାହାଯ୍ୟ କରିବ। ନଚେତ୍ ଆମର ଖାଲି ସୁଗର କଣ୍ଟ୍ରୋଲ ହେଲେ ଯେଉଁ ଖାଦ୍ୟ ଆମେ ଖାଉଛେ ସେଇଟା ନର୍ମାଲି ପାନକ୍ରିଆଟାଇଟିସ୍ ପେସେଣ୍ଟମାନଙ୍କର ଝାଡ଼ା ଦ୍ୱାରରେ ପଳେଇ ଯାଇଥାଏ। ତ ଇନ୍ସୁଲିନ୍ ସହିତ ଯଦି ଆପଣ ଡାଇଜେଷ୍ଟିଭ୍ ଏନ୍ଜାଇମ୍ଟାକୁ ଆପଣ ବ୍ୟବହାର କରିବେ ଡକ୍ଟରଙ୍କ ପରାମର୍ଶରେ, ମୁଁ ଭାବୁଛି କିଛିଟା ୱେଟ୍ ଗେନ୍ ଆପଣଙ୍କର ଡେଫିନେଟଲି ହେବ, କାହିଁକିନା ଆପଣଙ୍କର ରୋଗରେ ହିଁ ଆପଣଙ୍କର ୱେଟ୍ ଲସ୍ର କାରଣଟା ଲୁଚିକି ରହିଛି। ନିଶ୍ଚିତ ଭାବରେ ଧନ୍ୟବାଦ କଲ୍ କରିଥିବାରୁ। ସାର୍, ଶେଷ କଲର୍ ଯେହେତୁ ସମୟ ସରି ଆସିଲାଣି, ଆଉ ଜଣେ କଲର୍ ଅଛନ୍ତି ସନ୍ତୋଷ ବାବୁ ଆମ ସହିତ ଅଛନ୍ତି ଢେଙ୍କାନାଳରୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କ ପ୍ରେସ୍କ୍ରିପ୍ସନ୍କୁ, କ'ଣ ପ୍ରଶ୍ନ ରହିଛି? କିନ୍ତୁ ମତେ ପରିସ୍ରା ବହୁତ ଜୋରରେ ହଉଛି, ବହୁତ ବେଶୀ ହଉଛି, ଆଉ ଶୋଷ ଅଧିକ ହଉଛି। ଆପଣ ମେଡିସିନ କିଛି ଖାଉଛନ୍ତି କି? ହଁ ସାର୍, ମୁଁ ମେଡିସିନ ଖାଉଛି। ଆଜ୍ଞା, ତ ଆପଣଙ୍କ ମେଡିସିନ୍ ଖାଇବାରୁ ଆପଣଙ୍କର ଡାଇବେଟିସ୍ ତ କଣ୍ଟ୍ରୋଲ୍ ହେଇଗଲାଣି, କିନ୍ତୁ ଯେହେତୁ ଆପଣଙ୍କୁ ପରିସ୍ରା ବେଶୀ ଲାଗୁଛି କିମ୍ବା ଶୋଷ ବେଶୀ ଲାଗୁଛି, ଆପଣ ନିହାତି ଦେଖିବା କଥା ଯେ ଆପଣଙ୍କର ପ୍ରୋଷ୍ଟେଟ୍ଟା ବଡ଼ ଅଛି ନା ନାହିଁ, କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଅଛି ନା ନାହିଁ। ଆଉ ନର୍ମାଲି ବି ଆମର ଦେହର ଗଠନ ଏମିତି, ନର୍ମାଲି ଶୀତ ମାସରେ କିମ୍ବା ବେଶୀ ପାଣି ପିଇଲେ ଆମକୁ ବେଶୀ ପରିସ୍ରା ଲାଗିବ। ତ ଆପଣଙ୍କର ପରିସ୍ରା ବେଶୀ ହେବାର ମୋ ମତରେ ମୁଁ ଯଦି ଦେଖୁଥାନ୍ତି 4 କାରଣ ଭାବିଥାନ୍ତି, ବେଶୀ ପାଣି ପିଇବା, ଯଦି ଆପଣଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥିବ କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଥିବ, ଏସବୁ ଜିନିଷକୁ ଆଖି ଆଗରେ ରଖି ଆପଣଙ୍କ ପ୍ରୋବ୍ଲେମ୍ଟାକୁ ସଲ୍ଭ କରିବା କଥା। ଧନ୍ୟବାଦ ସନ୍ତୋଷ ବାବୁ ଆପଣଙ୍କୁ କଲ୍ କରିଥିବାରୁ। ସାର୍ ଆପଣ ମଧ୍ୟ ଧନ୍ୟବାଦ ଯେ ଅଧଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ। ମୁଁ ତ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରିପେୟାର କରିଥିଲି କିନ୍ତୁ ପଚାରି ପାରିଲିନି, ଏତେ କଲର୍ ମାନେ କଲ୍ କରିଥିଲେ, ଯେହେତୁ ସମସ୍ତ ମନରେ ଡାଇବେଟିସ୍କୁ ନେଇ ଭୟ ଏବେ ବି ଅଛି ଏବଂ ସମସ୍ତେ ଜାଣିବାକୁ ମଧ୍ୟ ଚାହାନ୍ତି ଅନେକ କଥା। ତ ସାର୍ ଧନ୍ୟବାଦ ଆପଣ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ପ୍ରେସ୍କ୍ରିପ୍ସନ୍ରେ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ନେଇ, ଲାଇଫ୍ଷ୍ଟାଇଲ୍ ଓ ଡାଇବେଟିସ୍, ଯେମିତି ଡକ୍ଟର କହୁଥିଲେ ଯେ ଲାଇଫ୍ଷ୍ଟାଇଲ୍ରେ ବି ପରିବର୍ତ୍ତନ ଆଣନ୍ତୁ ଏବଂ ଯେଉଁ ଖାଦ୍ୟପେୟ ବିଶେଷ କରି ଖାଇବା ଉଚିତ ସେଇଭଳି ଖାଦ୍ୟ ଖାଆନ୍ତୁ, ଆଉ ଯେଉଁ ଖାଦ୍ୟ ଅନୁଚିତ ସେ ଖାଦ୍ୟଟା ଦୂରେଇ ଦିଅନ୍ତୁ। ଆଉ ହଁ, ଯଦି ଡାଇବେଟିସ୍ ଅଛି ତେବେ ପ୍ରତି ଅଳ୍ପ ଦିନ ବ୍ୟବଧାନରେ ଆପଣ ସୁଗାର ଟେଷ୍ଟ କରାନ୍ତୁ, 3 ମାସରେ ଥରେ ଚେକଅପ୍ କରାଇ ନିଅନ୍ତୁ। ତେବେ ସମୟ ସରିଛି ଆଜିର ଏହି କାର୍ଯ୍ୟକ୍ରମକୁ, ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।